ମୋତେ କ୍ଷମା କର, ମୁଁ ଟଙ୍କା କେଉଁଠାରୁ ପାଇବି? ତୁମେ ମୋର ଧନ, ମୋର ମାନ, ମୋର ଟଙ୍କା, କୋଡ଼ି ସବୁ ତୁମେ। ତୁମ ଟଙ୍କା ତୁମକୁ କଣ ଦିଅନ୍ତି ନାହିଁ, କାହା ପାଇଁ ରଖନ୍ତି? ନମସ୍କାର, ହାର୍ଦ୍ଦିକ ଭାବରେ ସ୍ଵାଗତ ଜଣାଉଛି ଶ୍ରୁତି ସାହିତ୍ୟକୁ। ଆଜି ଶ୍ରୁତି ସାହିତ୍ୟ ତରଫରୁ ଆପଣମାନଙ୍କୁ ଆମେ ଭେଟି ଦଉଛୁ ଚନ୍ଦ୍ରଶେଖର ନନ୍ଦଙ୍କର ଏକ ସୁନ୍ଦର ଗଳ୍ପ ସୌଦାମିନୀ। ସୌଦାମିନୀ ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରଥମ ଗଳ୍ପ ଏବଂ ଏକ ସାମାଜିକ ଗଳ୍ପ। ତେବେ ଆସନ୍ତୁ ଶୁଣିବା ସୌଦାମିନୀ। ନମରି ମୁଁ କାହିଁକି ବଞ୍ଚିଛି? ଏ କପାଳରେ ଆଉ କେତେ କଣ ଅଛି? ଏତେ କରୁଛି, ମୋ ଦୋଷ କଣ? ଏ ଦେହ କେତେ ସହିବ? ହା ବିଧାତା, ଟିକେ ଦୟା ନାହିଁ, ମାୟା ନାହିଁ? ଏକ ଧ୍ୟାନରେ, ଏକ ମନରେ ସାଧ୍ୱୀ ପତି ପ୍ରେରଣା ସୌଦାମିନୀ ଏପରି କେତେ ଭାବି ଭାବି ନିରବରେ ଅଶ୍ରୁପାତ କରେ। ହାଏ, ସତ ଦୁଃଖ ମଧ୍ୟରେ ଦିନକ ପାଇଁ ସୁଦ୍ଧା ସ୍ୱାମୀଙ୍କ ଠାରୁ ମିଷ୍ଟ ବଚନ ପାଇଥିଲେ ସେ ଆପଣଙ୍କୁ ସୁଖୀ ବୋଲି ମନେ କରୁଥାନ୍ତା। ସେ ସରଳା ପତି ପ୍ରାଣା, ତାହାର ଧନରେ ଇଚ୍ଛା ନାହିଁ, ମାନରେ ଇଚ୍ଛା ନାହିଁ, ସ୍ୱର୍ଗ ସୁଖ ତା ନିକଟରେ ଅକିଞ୍ଚିତ କର। କେବଳ ସ୍ୱାମୀଙ୍କର ସୁଖ ତା ପକ୍ଷରେ ସ୍ୱର୍ଗ ସୁଖ ସଦୃଶ। ଦୀପ୍ରର ଅତୀତ ହୋଇଯାଉଅଛି, ଚିର ଦୁଃଖିନୀ ସୌଦାମିନୀ ତାହାର ଏକମାତ୍ର ନୟନର ମଣି ପ୍ରିୟତମା କନ୍ୟା କମଳାକୁ କ୍ରୋଢରେ ଧାରଣ କରି ଅଶ୍ରୁସିକ୍ତ ନୟନରେ ଆପଣାର ଅନଶନ କ୍ଲେଶ ସହ୍ୟ କରୁଅଛି। ଏହି ସମୟରେ କବାଟରେ କିଏ ଧକ୍କା ମାରି ଚିତ୍କାର କରି ଡାକିଲା, କବାଟ ପିଟା! ଅନେକ ଦିନ ହେଲା ସ୍ୱାମୀ ଜଳଧରଙ୍କ ଦେଖା ନଥିଲା। ପତିପ୍ରାଣୀ ସୌଦାମିନୀ ଏକାକୀ ଅନଶନରେ ଭଗ୍ନ ଗୃହ ମଧ୍ୟରେ ପ୍ରାଣପ୍ରିୟ କମଳାକୁ ନେଇ ସ୍ୱାମୀଙ୍କର ପ୍ରତୀକ୍ଷାରେ କାଳାତିପାତ କରୁଥିଲା। ଆଜି ସାତ ଦିନରେ ଜଳଧର ଘରକୁ ଫେରି ଆସି କବାଟ ପିଟା ବୋଲି ଚିତ୍କାର ଆରମ୍ଭ କରିଦେଇଅଛନ୍ତି। ଏତେ ଦିନରେ ଆଜି ଆସିଛନ୍ତି? ଏହା ଭାବି ଭାବି ଦୁଃଖିନୀ କବାଟ ଫିଟାଇ ଦେଲା। କିନ୍ତୁ ସର୍ବନାଶ, ଏ କଣ? ସେ ଅବ୍ୟବସ୍ଥା ମୂର୍ତ୍ତିକି ସୌଦାମିନୀ ସ୍ତମ୍ଭିତ। କିନ୍ତୁ ହେଲେ କଣ ହେଲା? ଅତି ସଂଯତ ଚିତ୍ତରେ ସସମ୍ଭ୍ରମରେ ସୌଦାମିନୀ ପତିଙ୍କର ଶ୍ରାନ୍ତି ଅପନୟନାର୍ଥ ଏକ ଜଳପୂର୍ଣ୍ଣ ପାତ୍ର ତାଙ୍କ ସମ୍ମୁଖରେ ସ୍ଥାପନ କଲା। ପଦାଘାତରେ ପାତ୍ରଟି ନିକ୍ଷିପ୍ତ ହେଲା। ଭୟରେ ସୁସୁପ୍ତ କନ୍ୟା କମଳା କ୍ରନ୍ଦନ କରି ଉଠିଲା। ସୌଦାମିନୀ ଧୀରେ ଧୀରେ ବାଳିକାଟିକେ କ୍ରୋଢରେ ଧରି ଗୃହାନ୍ତରରେ କାନ୍ଦି କାନ୍ଦି ପ୍ରାଣୟଟିକେ ଶାନ୍ତି ଅନୁଭବ କଲା। ସ୍ୱାମୀଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଦେବା ବା ଏକାନ୍ତ କର୍ତ୍ତବ୍ୟ ମନେ କରି ଦେଖେ ଯେ ଘରେ ଗୋଟେ ଚାଉଳ ନାହିଁ, କଣ କରିବ? ହାତରେ ପାହୁଲାଟିଏ ସୁଦ୍ଧା ନାହିଁ, ମାଗିଲେ ତ କେହି କିଛି ଦେବେ ନାହିଁ। ଅନନ୍ୟ ପାଇଁ ହୋଇ କନ୍ୟାଟିକୁ କାଖେଇ ସାଇ ପଡ଼ିଶା ମାନଙ୍କ ପାଖକୁ କିଛି ମାଗିବାକୁ ଗଲା। କିଏ କେତେ ବନେଇ ବନେଇ କହିଲେ, କେହି କିଛି ଦେଲେ ନାହିଁ। କିନ୍ତୁ ଯାହା ହେଉ, ଜଣେ ସମୃଦ୍ଧ ବ୍ୟକ୍ତିର କନିଷ୍ଠ ପୁତ୍ରବୋଧୂ ସୃଷ୍ଟି ଦେବୀଙ୍କର ଅଜ୍ଞାତରେ କିଛି ସାମଗ୍ରୀ ତାହାକୁ ଦେଇଥିଲେ। ସୌଦାମିନୀ ସେଥିରେ ଅତି ଯତ୍ନରେ ଆହାର ପ୍ରସ୍ତୁତ କଲା। ଯାଇ ଦେଖିଲେ ଯେ ସ୍ୱାମୀ ଭୂତଳ ସାଏ ଅତି ବିନୀତ ଭାବରେ ପାଦ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ କରୁଣ ସ୍ୱରରେ ଖାଇବାକୁ ଅନୁରୋଧ କଲା। ଜଳଧରଙ୍କର ଜ୍ଞାନ ନାହିଁ, ଅନେକ ଚେଷ୍ଟାରେ ରୋଷକ ସହିତ ନେତ୍ରରେ ଉତ୍ତର କଲେ, ଦୂର ହୋ, କଣ ରହ ଦେଖିବୁ। ଶଶଙ୍କ ଚିତ୍ତରେ କେତେ ତିରସ୍କାର, କେତେ ଅପମାନ ସହ୍ୟ କରି କୌଣସି ପ୍ରକାରେ ସ୍ୱାମୀଙ୍କୁ ଉଠେଇଲା। ଜଳଧର ଖାଇବାକୁ ବସିଲେ। ଉହାଲ୍ଲସରେ ସୌଦାମିନୀ କଷ୍ଟପାର୍ଜିତ ଅନ୍ନ ପତିଙ୍କ ସମ୍ମୁଖରେ ସ୍ଥାପନ କଲା। ସେ କିଛି ମାତ୍ର ଖାଇପାରିଲେ ନାହିଁ, କିନ୍ତୁ ଲାଭ ମଧ୍ୟରେ ଅଭାଗିନୀ ପ୍ରତି ଅଯଥା କଟୁବାକ୍ୟ ବର୍ଷଣ କଲେ। ଅବଳାର ହୃଦୟ କେତେ ଆଉ ସହିବ? ତାର ଭରସା ଏକ ସ୍ୱାମୀ ଭିନ୍ନ କେହି ନାହିଁ, ସେ ସ୍ୱାମୀ ଭିନ୍ନ କାହାକୁ ଜାଣେ ନାହିଁ। ସୁତରାଂ ସେହି ସ୍ୱାମୀଙ୍କର ଚରଣ ଧରି କାନ୍ଦି କାନ୍ଦି କହିଲା, ତୁମେ ମୋର ସ୍ୱାମୀ, ତୁମ ଭିନ୍ନ ମୋର କିଏ ଅଛି? ଗୋଡ଼ ତଳେ ପଡ଼ୁଛି, ମୋର କିଛି ଦୋଷ ଥିଲେ କ୍ଷମା କର, ମୋତେ ଆଉ ଏପରି ମାର ନା, ବଡ଼ କଷ୍ଟ ହେଉଛି। ଆଜି ଅମାବାସ୍ୟାର ରାତ୍ରି, ସେଥିରେ ପୁଣି ଆକାଶ ଘନ ମେଘାଚ୍ଛନ୍ନ, ସୁସୁ ପବନ ବହୁଅଛି। ଏପରି ସମୟରେ ସୁଦୂରବର୍ତ୍ତୀ ଭଗ୍ନ ଗୃହରେ କିଏ ଅସ୍ପଷ୍ଟ ଦୀପାଲୋକରେ ବସି ରୋଦନ କରୁଅଛି? ସେ ସେଇ ହତଭାଗିନୀ। ଆହା, ଆଉ ଏ କୋମଳ ପ୍ରାଣୀ ତପ୍ତ ହୃଦାସନ ସହି ହେଲା ନାହିଁ କି? ସୌଦାମିନୀ ରୋଗଶଯ୍ୟରେ ସାଇତା, ପାଖରେ ସ୍ନେହର ପ୍ରତିମା କମଳା ବସି କାନ୍ଦୁଅଛି। କ୍ରମଶଃ ରଜନୀ ଗମ୍ଭୀର ପ୍ରକୃତି ଧାରଣ କଲା। କୌଣସିଠାରେ ଜନପ୍ରାଣୀର କିଛି ଶବ୍ଦ ଶୁଣାଯାଉ ନାହିଁ, ଚତୁର୍ଦ୍ଦିଗରେ ବିକଟ ନିସ୍ତବ୍ଧତା। କେବଳ ସେହି ଏକ କ୍ଷୁଦ୍ର ଗୃହରେ ସୌଦାମିନୀ କମଳାକୁ ବକ୍ଷରେ ଧାରଣ କରି ଭୟରେ ଦୁଃଖରେ ଅଶ୍ରୁପାତ କରୁଛି। ମନେ ମନେ ଭାବୁଛି, କାହିଁକି ଆଜି ସୁଦ୍ଧା ଏତେବେଳେ ସେ ଆସିଲେ ନାହିଁ? କଣ ହେଲା କି ବିପଦ ଘଟିଲା? ଏହିପରି ସମୟରେ ଜଳଧର ଉଗ୍ର ମୂର୍ତ୍ତି ଧାରଣ କରି ଆସି ଉପସ୍ଥିତ। ସୌଦାମିନୀ ଆଜି ସାତ ଆଠ ଦିନ ପରେ ସ୍ୱାମୀଙ୍କର ଚରଣ ଦର୍ଶନରେ ଆହ୍ଲାଦିତ ହୋଇ ଅତି କଷ୍ଟରେ ଶଯ୍ୟା ଉପରେ ବସିଲା। କିନ୍ତୁ ଜଳଧରଙ୍କ ସେ ଆଡ଼କୁ ଦୃଷ୍ଟିପାତ ନାହିଁ। ଦେ 500 ଟଙ୍କା, ଦେ, ମୋର ଦରକାର ଅଛି, ଏହିପରି ତାଡ଼ନା ବାକ୍ୟ। ଏକଥା ଶୁଣି ସୌଦାମିନୀର ମସ୍ତକରେ ବଜ୍ରପାତ ହେଲା। ସେ କ୍ଷଣକାଳ ମୂର୍ଚ୍ଛିତ ହୋଇ ରୋଗସୂଚୀରେ ଏକ ପାର୍ଶ୍ୱରେ ପତିତା।
କିଏ ଦେଖିବାକୁ ନାହିଁ, ପଚାରିବାକୁ ନାହିଁ ବାଳିକା କମଳା ମାତାଙ୍କୁ ଏପରି ଜଡ଼ବତ୍ ପତିତ ଦେଖି ଆତ୍ମସ୍ୱରେ କ୍ରନ୍ଦନ କରି କରି କେତେ ହଲାହଲି କଲା, କିଛି ହେଲା ନାହିଁ। ଶେଷକୁ ନିରୁପାୟ ହୋଇ ମାଙ୍କ ମୁହଁକୁ ଚାହିଁ ବସି କାନ୍ଦିବାକୁ ଆରମ୍ଭ କଲା। କିନ୍ତୁ ବିଧାତାର ବିଚିତ୍ର ଲୀଳା, ସୌଦାମିନୀ ଅଦୃଷ୍ଟରେ ଏହାଠୁ ଆହୁରି ଅଧିକ ଚେତନା ଭୋଗ କରିବାକୁ ଅଛି, ଆହୁରି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ଅଛି। ତାହାର ନିଦ୍ରା ଅନ୍ତିମ ନିଦ୍ରା ହେଲା ନାହିଁ। କ୍ଷଣକାଳ ପରେ ସଂଜ୍ଞା ଲାଭ କରି ଜାଗ୍ରତ ହୋଇ ଦେଖନ୍ତି ଯେ ତାଙ୍କର ସ୍ୱାମୀ ଘରର ସମସ୍ତ ଜିନିଷ ତନ୍ନତନ୍ନ କରି ଖୋଜୁଅଛନ୍ତି। ବାକ୍ସ, ପେଟରା, ହାଣ୍ଡି, ମାଠିଆ ସବୁ ଭାଙ୍ଗି ଚୁନା କରିସାରିଲେଣି। ଲୁକାପଟା ଯାହା ଦୁଇ ଖଣ୍ଡ ଥିଲା ସମସ୍ତେ ଖୋଜି ସାରି କେଉଁଠାରେ ପାହୁଲାଟିଏ ସୁଧୁ ପାଇଲେ ନାହିଁ। ଚିର ଦୁଃଖିନୀ ସୌଦାମିନୀ, ବର୍ଷକରେ ଥରେ ସୁଦ୍ଧା ସ୍ୱାମୀଙ୍କର ଚରଣ ଦର୍ଶନ ହୁଏ ନାହିଁ। ପେଟ ପୁରାଇ ଖାଇବାକୁ ଅକାଳେ ସକାଳେ ଥରେ ମିଳେ କି ନାହିଁ ସନ୍ଦେହ। ଟଙ୍କା କେଉଁଠାରୁ ପାଇବ, କିଏ ଦେବ, କେଉଁଠାରୁ ଆଣିବ? ଚରଣ ଧରି କରୁଣ ସ୍ୱରରେ କାନ୍ଦି କାନ୍ଦି କେତେ କହିଲା, ମୋତେ କ୍ଷମା କର, ମୁଁ ଟଙ୍କା କେଉଁଠାରୁ ପାଇବି? ତୁମେ ମୋର ଧନ, ମୋର ମାନ, ମୋର ଟଙ୍କା କୋଡ଼ି ସବୁ ତୁମେ। ତୁମ ଟଙ୍କା ତୁମକୁ କଣ ଦିଅନ୍ତି ନାହିଁ, କାହା ପାଇଁ ରଖନ୍ତି? ନିର୍ମମ ହୃଦୟ ପାଷାଣର ଜଳଧରର ହୃଦୟ ଏଠାରେ ବିଗଳିତ ହେଲା ନାହିଁ। ପୁଣି କହିଲା, ଓ ଏତେ ଅପମାନ, ଟଙ୍କା ଦବ ନାହିଁ, ଏତେ ବଡ଼ କଥା, ମୋ ଆଗରେ ମିଛ କଥା, ଆଚ୍ଛା ଦେଖୁଛି। ଏ କହି ଉପର୍ଯ୍ୟ ପରି ପଦାଘାତ ପଳାୟନ, ଲେଖିବାକୁ ଲେଖନୀ ଚଳୁ ନାହିଁ, ହସ୍ତକମ୍ପ ଅଛି। ନିଷ୍ଠୁର ପଦାଘାତ ମଧ୍ୟରୁ ଦିଓଟି ଗୋଟିଏ କମଳାର କୋମଳ ବକ୍ଷରେ ପତିତ ହେଲା। କମଳା ଦୁଇ ତିନି ଥର ମା ବୋଲି ଡାକିଲା, ଉତ୍ତର କିଛି ନାହିଁ। ପିତାର ପଦାଘାତ କମଳା ହୃଦୟରେ ଧାରଣ କରି ଇଏ ଧାମ ତ୍ୟାଗ କଲା। ଏଡ଼େ ଅଭାଗିନୀ ସୌଦାମିନୀ, ମା ମା ବୋଲି ଦୁଇ ତିନି ଥର ଡାକିଲା। କିଛି କଥା ନାହିଁ, ଶବ୍ଦ ନାହିଁ, ସବୁ ଜାଣିପାରିଲା। ଦାରୁଣ କ୍ରନ୍ଦନ ଶବ୍ଦରେ ଗଗନ ବିଭିନ୍ନ ହେବାକୁ ଲାଗିଲା। କି ଭାଷାରେ କନ୍ୟାଗତ ପ୍ରାଣ ମାତାର ଆକୁଳ ହୃଦୟ ବୁଝାଇବି? ଏଠି ଯବାନିକା ପତନ ହୁଏ ନାହିଁ। ସେ କନ୍ୟାକୁ କୋଳେଇ ଧରି ଗୃହରୁ ବହିର୍ଗତ ହେଲା। ଦେଖ ବିଜୁଳି ଚମକୁଛି, ଘନ ଘନ ଘଡ଼ଘଡ଼ି ମାରୁଛି, ପବନ ପ୍ରଚଣ୍ଡ ବେଗରେ ବୋହୁଛି। ପ୍ରକୃତି ଦେବୀ ନିଜେ କରାଳ ମୂର୍ତ୍ତି ଧାରଣ କରିଅଛନ୍ତି। ସୌଦାମିନୀ ଜୀବନ ନାଟକ ଯବନିକା ପତନର ସମୟ ଉପସ୍ଥିତ। ଦେଖ ସେ ଦୌଡ଼ ଦୌଡ଼ କନ୍ୟାକୁ ନେଇ ଯାଇ ଅଦୂରବର୍ତ୍ତୀ ନଦୀକୂଳରେ ଉପସ୍ଥିତ। ଏହି ଦେଖ କନ୍ୟାକୁ ଘନ ଘନ ଚୁମ୍ବନ କରୁଛି, ଉର୍ଦ୍ଧକୁ ଉତ୍ତୋଳନ କରୁଛି, ଥରେ ଥରେ କୋଳେ ଚିପି ଧରୁଛି। ଆଉ କଣ ଦେଖିବ? ପ୍ରକୃତିର କରାଳ ଗର୍ଜନ, ବିଦ୍ୟୁତ ମେଘର ଗଗନଭେଦି ଶବ୍ଦ, ନଦୀକୂଳ, କୁମାରୀ କମଳା ଓ ଦେବୀ ସୌଦାମିନୀ ନିମ୍ନ ଜଳରାଶି ମଧ୍ୟରେ ଉଭେଇ ଗଲେ। ଦେବୀ ନଦୀର ନାମ ସାର୍ଥକ ହେଲା।